ପ୍ରକୃତ ସୁଖ ଆମେ କାହାକୁ କହିବା। ଗୋଟେ ଦିନର କଥା, ଏକ ରାଜା ଜଙ୍ଗଲରେ ଯାଉଥିଲେ। ବାଟରେ ଏକ ଝୋପୁଡ଼ି ଘର ପଡ଼ିଲା। ରାଜା ହଠାତ୍ କିନା ସେଠି ରହିଗଲେ। ଘୋଡ଼ାରୁ ଓହ୍ଲେଇ ସେ ଝୋପୁଡ଼ି ଘର ଭିତରକୁ ପ୍ରବେଶ କଲେ ଏବଂ ବାହାରି ଆସିଲେ। ଦେଖିଲେ କି ସେଠି ଜଣେ ଲୋକ ଚିର ନିଦ୍ରାରେ ଶୋଇଅଛି। ରାଜା ଭାବିଲେ ଇଏ କେଉଁ ଭଳି ଭାବରେ ଏତେ ସୁଖରେ ଶୋଇଛି। ରାଜା ସେଇ କ୍ଷଣି ସେ କାନ୍ଥରେ ଲେଖିଦେଲେ, ମୋତେ ଏହି ସୁଖ ଦିଅ, ମୁଁ ତୁମକୁ ଧନରେ ମାଲାମାଲ କରିଦେବି। ରାଜା ସେ କାନ୍ଥରେ ଏହା ଲେଖି ଚାଲି ଯାଇଥିଲେ। କିଛି ଦିନ ପରେ ରାଜା ପୁଣି ସେଇ ବାଟରେ ଗଲାବେଳେ ଦେଖିଲେ କି ସେଠି ପୁଣି ତା ତଳକୁ ଲେଖା ହେଇଛି, ହେ ମୂର୍ଖ, ଧନ ଦ୍ୱାରା ସୁଖ କିଣାଯାଇ ପାରିବ ନାହିଁ। ସୁଖ ହେଉଛି ମନର ଶାନ୍ତି, ମନର ପ୍ରାପ୍ତି, ମନର ଭାବନା। ଏହାକୁ ରାଜା ପଢ଼ିଲେ। ତାପରେ ଜଣେ ମେହନତୀ କୃଷକ ତା ମେହନତ କାମ ପାଇଁ ତାକୁ ଖୁସି ପାଇଥାଏ। ଯଦି ସେହି କାମ ଗୋଟେ ଅଳସୁଆ କରିବ, ସେ ତାକୁ କଷ୍ଟ ଅନୁଭବ କରେ। ସେହିପରି ଭାବେ ଯଦି ଆମେ ସତ୍ ଭାବରେ ଯେଉଁ କର୍ମଟା କରୁ, ସେ ଆମକୁ ଖୁସି ଦେଇଥାଏ। ଦୁନିଆରେ ଭଲ କାମ, ସୁଖ ଦୁଃଖ ଅନୁଭବ କରିବା ଏହା ମନର ଭାବନା ଅଟେ। ଆପଣମାନେ କର୍ଜ ନ ନେଇ ଯଦି ନିଜ ଆଚରଣ ବୁଦ୍ଧି ସହିତ କାମ କରନ୍ତି, ଆପଣ ସୁଖ ପାଇବେ। ଆମର ଭଗତ ସିଂ ଯେତେବେଳେ ଫାଶୀ ପାଇଁ ଗଲେ, ସେ ଚାହିଁଥିଲେ ସେ ଅନ୍ୟ କୌଣସି ଦଣ୍ଡ ନେଇପାରିଥାନ୍ତେ, କିନ୍ତୁ ସେ ଖୁସି ଖୁସି ଫାଶୀକୁ ଗ୍ରହଣ କରିଥିଲେ। ସେ ତାଙ୍କ ମନର ଖୁସି ଥିଲା। ସେ ଚାହିଁଥିଲେ ବି ସେ ଫାଶୀରୁ ବାହାରି ପାରିଥାନ୍ତେ। ତେଣୁକରି ମାନେ ଯାହା ପ୍ରକୃତି ସାଧନା ଦ୍ୱାରା ଆମେ ପ୍ରାପ୍ତ ହୋଇଥାଏ, ସେ ଆମକୁ ଖୁସି ଦେଇଥାଏ। ସବୁବେଳେ ସତ୍ୟ କର୍ମ